ଭାଇ ମୋର ବାଳ ଗୋଟେ ଅସୁବିଧା ହେଇଯାଇଛି। କଣ ହେଲା କହୁନୁ ତୁ? ଭାଇ ମୋ ବଡ ଭାଇ ପାଇଁ ସାର୍ଟ ପ୍ୟାଣ୍ଟ କିଣିଦେଲେ, ମତେ କିଣି ଦେଲେନି। ମତେ ମୋର କିରା ଅଧିକାର ନାହିଁ କି? ହଉ ତୁ ଯା ତ ବଡ ଭାଇକୁ ଡାକିକି ଆ, ତାପରେ ତୋ କଥା ବୁଝିବା ଆଉ। ହଉ ବାର୍ତ୍ତା ଡାକୁଛନ୍ତି, ଚାଲ। ଭାଇ ଧରିକି ଆଇଲି। ଠିକ। ଭାଇ ଏ ବୁଝୁନି ବାଳ। ଏମାନେ ତ ଆଉ ଦି ଭାଇ ମୋ ମୁଣ୍ଡ କନଫ୍ୟୁଜ କରି ସାରିଲେଣି। ଆଉ ଟିକେ ପରେ ମୋ ଟ୍ରାନ୍ସଫର୍ମର ହିଁ ଫଟେଇଦେବେ। ତାଠୁ ବେଷ୍ଟ ହବ ଚାଲ ବା, ଯାଇକି ତା ମା ବାପାଙ୍କ ସାଥିରେ କଥା ହେଇଯିବାଟା ହିଁ ବେଷ୍ଟ। ତମେ କଣ ତମ ବଡ ପୁଅକୁ ଦେଲ ସାର୍ଟ ପ୍ୟାଣ୍ଟ? ସାନ ପୁଅ ମୋ ଗ୍ୟାଙ୍ଗ ରେ ଅଛି ବୋଲି ସାନ ପୁଅକୁ କଣ ପାଇଁ ସାର୍ଟ ପ୍ୟାଣ୍ଟ ଦେଲନି? ପିନ୍ଧିବ ପୁଅ, ସାନ ପିନ୍ଧିବନି। ଆବେ ଅଲଜକିଆ, ତତେ ଆମେ କିଛି ଦବୁନି। ଦେଲ ନଦେଲ ଆମେ କିଛି କହିବୁନି। ଆର ବର୍ଷ ବଡକୁ ନ ଦେଇ ସାନକୁ ଦଉ। ଯଦି ବି ବଡକୁ ଦେଇକି ସାନକୁ ନ ଦେଇଥିବ ତ ତମ ବଡ ପୁଅ ଆମ ହାତରେ ଯିବ। ହଉ ଆଜ୍ଞା।